ଅନ୍ୟମାନଙ୍କ କଥା ଶୁଣି ଚାଲିବ ତ କିଛି ବାଟ ପର୍ଯ୍ୟନ୍ତ ହିଁ ଯାଇପାରିବ। ନିଜ କଥା ଶୁଣି ଚାଲିବ ତ ନିଜ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଭଲ ମଣିଷର ସବୁଠାରୁ ପ୍ରଥମ ଆଉ ସବୁଠାରୁ ଶେଷ ଚିହ୍ନ ଏହା କି ସେ ସେହି ଲୋକମାନଙ୍କୁ ବି ସମ୍ମାନ କରିଥାଏ ଯେଉଁମାନଙ୍କ ଠାରୁ କି ସେ କୌଣସି କିସମର ଲାଭ ପାଇବାର ଆଶା ନଥାଏ। ଯେକୌଣସି ସକାରାତ୍ମକ ଚିନ୍ତାଧାରା ଅବା ପଦକ୍ଷେପ ନକାରାତ୍ମକ ଚିନ୍ତାଧାରା ଠାରୁ ଶତଗୁଣରେ ଉତ୍ତମ। ଏଣୁ ଖରାପ ଭାବନାରେ ବୁଡ଼ି ରହିବା ପରିବର୍ତ୍ତେ ସବୁବେଳେ ଭଲ ଚିନ୍ତା କରନ୍ତୁ। ମଣିଷର ଅସଲ ଚରିତ୍ର ସେବେ ସାମ୍ନାକୁ ଆସିଥାଏ ଯେବେ ସେ ନିଶାରେ ଥାଏ। ସେ ନିଶା ଧନର ନିଶା ହୋଇଥାଉ, ପଦର ନିଶା ହୋଇଥାଉ ବା ମଦର ନିଶା ହୋଇଥାଉ। ଅନେକ ପରିସ୍ଥିତିରେ ହାରିବା ପରେ ହିଁ ସଫଳତା ରାସ୍ତାରେ ସନ୍ଧାନ ମିଳିଥାଏ। ଏଣୁ ହାରିଗଲେ ନିରାଶ ନ ହୋଇ ମନୋବଳ ଦୃଢ଼ ରଖି କାମ କରିବା ଉଚିତ।